ମହାକାଶରେ ବିଳାସପୂର୍ଣ୍ଣ ହୋଟେଲ, ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ସହ ରହିବାର ବ୍ୟବସ୍ଥା, ଏକାଥରକେ ରହିପାରିବେ 400 ଲୋକ। ସ୍ପେସ୍ ହୋଟେଲର ନାଁ ଭଏଜର ଷ୍ଟେସନ। ଆର୍ଟିଫିସିଆଲ ଗ୍ରାଭିଟି ଦ୍ୱାରା ପରିଚାଳିତ ହେବ ଘୁରୁଥିବା ଏହି ହୋଟେଲ। ଏବେ କେବଳ ମାଟି ଉପରେ ନୁହେଁ, ବରଂ ଦୂର ଆକାଶରେ ମଧ୍ୟ ଆପଣ କାଟିପାରିବେ ଆପଣଙ୍କର ଛୁଟି ଦିନ, ନେଇପାରିବେ ଜିରୋ ଗ୍ରାଭିଟିର ମଜା। ତେବେ ଏହାକୁ ସମ୍ଭବ କରି ଦେଖାଇଛନ୍ତି ଆମେରିକାର ଏକ ସ୍ପେସ୍ ନିର୍ମାଣକାରୀ କମ୍ପାନୀ, ଅର୍ବିଟାଲ ଆସେମ୍ବ୍ଲି କର୍ପୋରେସନ ବା ଓଏସି। ଆମେରିକାର ଏହି ସ୍ପେସ୍ ନିର୍ମାଣକାରୀ କମ୍ପାନୀ ଏହି ଦଶନ୍ଧି ମଧ୍ୟରେ ବିଶ୍ୱର ପ୍ରଥମ ସ୍ପେସ୍ ହୋଟେଲ କାର୍ଯ୍ୟକ୍ଷମ କରିବାକୁ ଯୋଜନା କରୁଥିବାର ରୋମାଞ୍ଚକର ଖବର ମିଳିଛି। ଭଏଜର ଷ୍ଟେସନ ନାମକ ଏହି ସ୍ପେସ୍ ହୋଟେଲରେ ପ୍ରାୟ 400 ଲୋକଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଅତ୍ୟାଧୁନିକ ଭାବରେ ଡିଜାଇନ୍ ହୋଇଥିବା ଏହି ବିଳାସପୂର୍ଣ୍ଣ ହୋଟେଲ 2025 ମସିହାରେ ଆରମ୍ଭ ହେବାର ଯୋଜନା ରହିଛି। ଏହାର ନିର୍ମାଣ କାର୍ଯ୍ୟ ସମାପ୍ତ ହେବା ପରେ ସ୍ପେସ୍ ହୋଟେଲରେ ଉପଲବ୍ଧ ସୁବିଧାଗୁଡ଼ିକ ଥିମ୍ ରେଷ୍ଟୁରାଣ୍ଟ ଠାରୁ ଆରମ୍ଭ କରି ଲାଉଞ୍ଜ, ଚଳଚ୍ଚିତ୍ର ପ୍ରେକ୍ଷାଳୟ ଏବଂ କନସର୍ଟ ଭେନ୍ୟୁ, ବାର୍, ଲାଇବ୍ରେରୀ, ଜିମ୍ ଏବଂ ଏକ ସ୍ୱାସ୍ଥ୍ୟ ସ୍ପା ପର୍ଯ୍ୟନ୍ତ ହୋଇପାରେ ବୋଲି space.com ଗତ ସପ୍ତାହରେ ରିପୋର୍ଟ ପ୍ରକାଶ କରିଥିଲେ। ଭଏଜର ଷ୍ଟେସନ ତରଫରୁ କୁହାଯାଇଛି ସ୍ପେସ୍ରେ ତିଆରି ହେବାକୁ ଯାଉଥିବା ଏହି ହୋଟେଲ କୃତ୍ରିମ ମାଧ୍ୟାକର୍ଷଣ ବଳ ସହିତ କାର୍ଯ୍ୟ କରିବ ବୋଲି ଆକଳନ କରାଯାଇଛି। ଏହି ଭଏଜର ଷ୍ଟେସନର ଖଣ୍ଡଗୁଡ଼ିକୁ ସ୍ପେସ୍କୁ 44 ଷ୍ଟାରସିପ୍ ସାହାଯ୍ୟରେ ପଠାଯିବ ଏବଂ ସ୍ପେସ୍ରେ ରିଙ୍ଗରେ ଅବସ୍ଥିତ ଅପରେସନ୍ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ରହୁଥିବା କ୍ରୁଙ୍କ ଦ୍ୱାରା ପରିଚାଳିତ ଡ୍ରୋନ୍ ଦ୍ୱାରା ଏହାକୁ ଏକତ୍ରିତ କରାଯିବ ବୋଲି ଓଏସି ତରଫରୁ କୁହାଯାଇଛି। ଭଏଜର ଷ୍ଟେସନ 500 ରୁ 550 କିଲୋମିଟର ମଧ୍ୟରେ ଏକ ଉଚ୍ଚ ସୋଲାର ସିଙ୍କ୍ରୋନସ୍ ପୋଲାର କକ୍ଷପଥରେ ରହିବ। ସେଠାରେ ଏହା ପର୍ଯ୍ୟଟକମାନଙ୍କୁ ପୃଥିବୀ ପୃଷ୍ଠର ସମସ୍ତ ଦୃଶ୍ୟ ପ୍ରଦାନ କରିବ। ତେବେ 2027 ସୁଦ୍ଧା ତିଆରି ହେବାକୁ ଯାଉଥିବା ଏହି ସ୍ପେସ୍ ହୋଟେଲ ସ୍ପେସ୍ ପର୍ଯ୍ୟଟକମାନଙ୍କୁ ଜିରୋ ଗ୍ରାଭିଟି ମଧ୍ୟରେ ଆରାମ ଏବଂ ବିଳାସପୂର୍ଣ୍ଣ ହୋଟେଲର ଅନୁଭବ ଦେଇପାରିବ ବୋଲି ନିର୍ମାଣକାରୀ କମ୍ପାନୀ ଅର୍ବିଟାଲ ଆସେମ୍ବ୍ଲି କର୍ପୋରେସନ ତରଫରୁ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।